ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି 15 ମଇ ରବିବାର 2022, ନକ୍ଷତ୍ର ଆଦ୍ରା, ତିଥି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 30ରେ ଓ ସୂର୍ଯ୍ୟାସ୍ତ 6ଟା 25ରେ। ଆଜି ଶୁଭବେଳା ହେଉଛି 12ଟା 12ରୁ ଦିନ 3ଟା 20 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4ଟା 20ରୁ ରାତି 7ଟା 35 ପର୍ଯ୍ୟନ୍ତ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, ଷଷ୍ଠ ଭାବରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ରରେ ପ୍ରଶଂସା ପାଇପାରିବେ। ସାଂସାରିକ ଆର୍ଥିକ ସ୍ତରରେ ପରିବହନ ଆସିବ। ରାଜନୀତିରେ ନେତୃତ୍ୱ ବୃଦ୍ଧି ପାଇପାରେ। ପରିବହନ ଏବଂ ବାଣିଜ୍ୟରେ ଉନ୍ନତି ଲାଭ ହୋଇପାରେ। ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବା ମାନସିକ ଚାପକୁ ସୃଷ୍ଟି କରିପାରେ। ଏହିପରି ବିଚାର ଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଏହା ସମୟକୁ ନଷ୍ଟ କରିଥାଏ, ଆପଣଙ୍କ କ୍ଷମତାକୁ କମ୍ କରିଥାଏ। ଅର୍ଥ ଅବସ୍ଥା ଯୋଗୁଁ ଆପଣଙ୍କ ରଚନାତ୍ମକ ଭାବରେ ଭାବିବା ଶକ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ଆଜି ନା କେବଳ ଅଚିହ୍ନା ବ୍ୟକ୍ତି, ତା ସହିତ ନିଜ ବନ୍ଧୁମାନଙ୍କ ଠାରୁ ମଧ୍ୟ ସାବଧାନ ରହନ୍ତୁ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ରହୁଛି। ଏମିତି ଲାଗୁଛି କି କିଛି ସମୟ ପାଇଁ ଆପଣ ଏକ ହୋଇଯାଇଛନ୍ତି। ସହକର୍ମୀ କିମ୍ବା ସହଯୋଗୀ ଆପଣଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇ ପାରନ୍ତି, କିନ୍ତୁ ସେମାନେ ବେଶୀ ସାହାଯ୍ୟ କରିପାରିବେ ନାହିଁ। ଏମିତିଆ ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କ ରୂପ ରଙ୍ଗରେ ବୃଦ୍ଧି ଆଣିପାରିବ। ସମ୍ଭାବ୍ୟ ସାଥୀଙ୍କ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ବିବାହ ପରେ ଜୀବନଟା କିଛିଟା ଜିନିଷ ଦରକାରରୁ ବଢ଼ିକି ଆବଶ୍ୟକତା ହୋଇଯାଇଥାଏ। ଆଜି ଏମିତି ହିଁ କିଛି କଥା ଆପଣଙ୍କୁ ବ୍ୟସ୍ତ ରଖିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ପାରଦର୍ଶୀ ଏବଂ ପାଟଳ। ବୃଷ ରାଶି, ଘାତଚନ୍ଦ୍ର କାରଣ କର୍ମକ୍ଷେତ୍ରରେ ଉତ୍ତେଜନା ରହିପାରେ। ଉଭୟ ପ୍ରେମ ଏବଂ ଦାମ୍ପତ୍ୟ ଅଶାନ୍ତି ରହିବ। ମହିଳାମାନେ ଦୁଶ୍ଚିନ୍ତାରେ ରହିପାରନ୍ତି। ପରିବହନ, ଶିଳ୍ପ ଏବଂ ବାଣିଜ୍ୟରେ ପ୍ରତିକୂଳତା ରହିବ। ନିଜ ଜୀବନସାଥୀର କାମରେ ଅଦରକାରୀ ହସ୍ତକ୍ଷେପ କରନ୍ତୁ ନାହିଁ। ନିଜ କାମରୁ କାମ ରଖନ୍ତୁ, କମ୍ ହସ୍ତକ୍ଷେପ କରନ୍ତୁ, ନଚେତ୍ ଆଶ୍ରିତ ହେବା ବଢ଼ିଯାଇପାରେ। ଏକ ନୂତନ ବିତ୍ତୀୟ ବୁଝାମଣା ଶେଷ ରୂପ ନେବ ଏବଂ ଧନ ପ୍ରାପ୍ତି ହୋଇପାରେ। ଯେଉଁ ବନ୍ଧୁବାନ୍ଧବଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଆଜି ଆପଣଙ୍କୁ ଦେଖା କରିବାକୁ ଯାଇପାରନ୍ତି। ଆଜି ଆପଣଙ୍କୁ ସୁନ୍ଦର କାର୍ଯ୍ୟକୁ ପୋଷଣ କରିବା ପାଇଁ ଆପଣଙ୍କ ପ୍ରେମ ପୂର୍ଣ୍ଣ ରୂପରେ ଫୁଟି ଯାଇପାରେ। କାର୍ଯ୍ୟାଳୟରେ ଆପଣଙ୍କ ଶତ୍ରୁ ଆଜି ଆପଣଙ୍କ ଗୋଟେ ଭଲ କାର୍ଯ୍ୟ କାରଣରୁ ମିତ୍ର ପାଲଟି ଯାଇପାରନ୍ତି। ଅନ୍ୟକୁ ବୁଝେଇବାର ଶକ୍ତିର ଲାଭ ଉଠାନ୍ତୁ, ତାହା ଉନ୍ନତି କରିବାରେ ସାହାଯ୍ୟ କରିବ। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିରୋଜ ରଙ୍ଗ ଏବଂ ସାଗର ନୀଳ ରଙ୍ଗ। ମିଥୁନ ରାଶି, କୃଷ୍ଣ ପକ୍ଷର ଚତୁର୍ଥରେ ଚନ୍ଦ୍ରଙ୍କ ଚଳନ ହେତୁ ଦିନଟି ଚଳଚଞ୍ଚଳ ରହିବ। ସାଂସାରିକ ସହଯୋଗ ପାଇପାରନ୍ତି। ଚାକିରିରେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ପାରନ୍ତି। ପରିବହନ ଏବଂ ବାଣିଜ୍ୟରେ ଲାଭଜନକ ରହିବ। ପିଲାମାନଙ୍କ କାରଣ ଆପଣଙ୍କ ସନ୍ଧ୍ୟା ଖୁସିରେ ଚମକିପାରେ। ଥକା ଏବଂ ଦୁର୍ବଳତାକୁ ବିଦାୟ କରିବା ପାଇଁ ଗୋଟିଏ ବଢ଼ିଆ ଦିନର ଯୋଜନା ବନାନ୍ତୁ। ତାଙ୍କ ସହିତ ରହିବା ଆପଣଙ୍କ ଶରୀରରେ ପୁଣି ଉର୍ଜାରେ ଭରି ଦେଇପାରେ। ଯଦିଓ ଧନ ଆପଣଙ୍କ ହାତରେ ସହଜରେ ଖସି ଚାଲିଯିବ, କିନ୍ତୁ ଆପଣଙ୍କ ଗ୍ରହମାନେ ଆପଣଙ୍କ ଧନରେ କ୍ଷତି ହେବାକୁ ଦେବେ ନାହିଁ। ଘରର କିଛି ସମୟ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଜୀବନ ଗୋଟେ ନୂତନ ସୁଯୋଗ ଆସିପାରେ, ଯାହା ପ୍ରେମ ଏବଂ ଭଲ ପାଇବାକୁ ନୂତନ ଦିଶା ଦେଖାଇବ। ନିଷ୍ପତ୍ତି ନେବା ସମୟ ନିଜର ଗର୍ବକୁ ମଝିରେ ଆସିବାକୁ ଦିଅନ୍ତୁ ନାହିଁ। ନିଜ ଠାରୁ କନିଷ୍ଠ ସହକର୍ମୀମାନଙ୍କ କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଘରର ଦୂରରେ ରହିକି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ଆଜି ଦିନରେ ଆପଣ ପ୍ରେମରେ ପାଗଳ ହୋଇପାରନ୍ତି। ନିଜ ଜୀବନସାଥୀ ସହିତ ପ୍ରେମ କରିବାର ସବୁ ସୀମା ପାର କରିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କେଶରୀ ଏବଂ ହଳଦିଆ। କର୍କଟ ରାଶି, ତୃତୀୟରେ ଚନ୍ଦ୍ରଙ୍କ ଚଳନ ହେତୁ ଉଚ୍ଚ ଆଶା ପୂରଣ ହେବ। ସାଂସାରିକ ଭାତୃଭଗ୍ନୀଙ୍କ ସହଯୋଗ ମିଳିପାରେ। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ। ପରିବହନ ଏବଂ ବାଣିଜ୍ୟରେ ଉତ୍ତମ ଆୟ ହୋଇପାରେ। ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳି ଅନୁଭବ କରିବେ। ଆଜି ଯଦି ବା ଆପଣଙ୍କ ଆର୍ଥିକ ପକ୍ଷ ଭଲ ରହିବ, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ, ନହେଲେ ଅଯଥା ଖର୍ଚ୍ଚ ହୋଇପାରେ। ଆଜି କୌଣସି ପୁରୁଣା ସାଙ୍ଗ ସହିତ ଆକସ୍ମିକ ଦେଖା କରି ପୁରୁଣା ଦିନ ମନେ ପକାଇ ଖୁସି ଅନୁଭବ କରିପାରନ୍ତି। ଆପଣଙ୍କ ଉପରେ କାମର ଅଧିକ ଚାପ ଥିବା ସତ୍ତ୍ୱେ ଆଜି ଆପଣଙ୍କ ପ୍ରିୟାଙ୍କ କାରଣ ଆପଣ ରହସ୍ୟମୟ ସୁଖ ଅନୁଭବ କରିପାରନ୍ତି। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଏବଂ ଲାଭ ସ୍ପଷ୍ଟ ଭାବେ ଦେଖାଯାଉଛି। ଆଜି ଯେତେବେଳେ ଆପଣଙ୍କ ପରିବାର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେ ନାହିଁ, ଆପଣଙ୍କୁ ଖରାପ ଲାଗିପାରେ। ବୈବାହିକ ଜୀବନ କିଛି ଭଲ ଅନୁଭବ ମଧ୍ୟ ରହିଥାଏ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଦୁଧିଆ ରଙ୍ଗ ଏବଂ ଧଳା ରଙ୍ଗ। ସିଂହ ରାଶି, କୃଷ୍ଣ ପକ୍ଷର ଦ୍ୱିତୀୟରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ରରେ ଅସ୍ଥିରତା କାରଣରୁ କାର୍ଯ୍ୟହାନି ହୋଇପାରେ। ସାଂସାରିକ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। କଳା, ବିଜ୍ଞାନ ବା ବାଣିଜ୍ୟରେ ସମସ୍ୟା ଲାଗି ରହିବ। ଗର୍ଭବତୀ ମହିଳାମାନଙ୍କ ଚୁଲାବୁଲା କଲା ସମୟରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହୁଛି। ଯଦି ସମ୍ଭବ ଅଛି ତାହେଲେ ଏମିତି ଲୋକଙ୍କ ଠାରୁ ଦୂରେଇ ରହନ୍ତୁ ଯେଉଁମାନେ ସିଗାରେଟ୍ ଟାଣନ୍ତି, କାରଣ ଏହା କାରଣ ନବଜାତ ଶିଶୁକୁ ବିପଦ ହୋଇପାରେ। ଆପଣଙ୍କ ଆର୍ଥିକ ପରିସ୍ଥିତି ଆଜି ଅନୁକୂଳ ଦେଖାଯାଉ ନାହିଁ, ସେଥିପାଇଁ ଆପଣଙ୍କୁ ଆଜି ଅର୍ଥ ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କ ସ୍ୱୀକୃତି ନେବା ଭୁଲନ୍ତୁ ନାହିଁ। ଆଜି ଦିନ ଆପଣଙ୍କ ପାଇଁ କୌତୂହଳଜନକ ରହିବ, କାରଣ ଆପଣଙ୍କ ପ୍ରିୟ ଆପଣଙ୍କୁ ଉପହାର ଦେଇପାରନ୍ତି। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ଆଜି ପାଇଁ ଗୋଟେ ଶୁଭ ଦିନ ଅଟେ। କାର୍ଯ୍ୟସ୍ଥଳରେ ନିଜ ଦକ୍ଷତା ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିରୋଜ ରଙ୍ଗ ବା ସାଗର ନୀଳ ରଙ୍ଗ। କନ୍ୟା ରାଶି, ଚନ୍ଦ୍ରଙ୍କ ସ୍ୱପାରଗମ ହେତୁ କର୍ମକ୍ଷେତ୍ର ଉତ୍ସାହଜନକ ରହିପାରେ। ସାଂସାରିକ ମନ ମୁତାବକ ଫଳ ପ୍ରାପ୍ତି ଦେଇପାରେ। କିରିକିରିରେ ପ୍ରଶଂସା ପାଇପାରନ୍ତି। ପରିବହନ ବା ବାଣିଜ୍ୟରେ ପ୍ରସାର ହେବ। ପରୀକ୍ଷାର୍ଥୀମାନେ ସଫଳ ହୋଇପାରନ୍ତି। ମାନସିକ ଏବଂ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ମଧ୍ୟ ନିଅନ୍ତୁ, କେବଳ ତେବେ ମଧ୍ୟ ପୂର୍ଣ୍ଣ ଭାବରେ ବିକାଶ ସମ୍ଭବ ରହୁଛି। ମନେ ରଖନ୍ତୁ କି ସୁସ୍ଥ ଶରୀର ହିଁ ଗୋଟେ ସୁସ୍ଥ ମନର ନିବାସ ହୋଇଥାଏ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ଘର ଲୋକେ ଆଜି ଆପଣଙ୍କ ଉପରେ ଘର କାମ ନ କରିବାର ଚିଡ଼ଚିଡ଼ା ରହିପାରନ୍ତି। ଆଜି ଆପଣଙ୍କୁ ସତ୍ୟର ସାମ୍ନା କରିବାକୁ ପଡ଼ିପାରେ, ତାହା ଯୋଗୁଁ ଆପଣ ନିଜ ପ୍ରିୟାକୁ ମଧ୍ୟ ଭୁଲିଯିବାକୁ ନିଷ୍ପତ୍ତି ନେଇପାରନ୍ତି। କୌଣସି ଦାମିକା କାର୍ଯ୍ୟ ମଧ୍ୟ ଯୋଜନାରେ ହାତ ପୁରାଇବା ଆଗରୁ ଭଲ ଭାବରେ ଭାବିଚିନ୍ତି ଚିନ୍ତା କରନ୍ତୁ। ଯଦି କେଉଁଠିକି ଯାତ୍ରା କରୁଛନ୍ତି ତାହେଲେ ମନ କରି ସବୁ ଆବଶ୍ୟକ କାଗଜପତ୍ର ଗୁଡ଼ିକୁ ନେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ଆଡ଼ୁ ମିଳିଥିବା ଗୋଟେ ଉପହାର ଆପଣଙ୍କ ମନକୁ ପ୍ରମୋଦିତ କରିବ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କେଶରୀ ଏବଂ ହଳଦିଆ। ତୁଳା ରାଶି, କୃଷ୍ଣ ପକ୍ଷ ଦ୍ୱାଦଶରେ ଚନ୍ଦ୍ରଙ୍କ ଚଳନ ହେତୁ ବାରମ୍ବାର ଚେଷ୍ଟା କରି ସଫଳ ହେବେ। ସାଂସାରିକ ଦୂରଯାତ୍ରା କରିପାରନ୍ତି। ମହିଳାମାନେ କର୍ମତତ୍ପର ରହିପାରନ୍ତି। ପରିବହନ, ଶିଳ୍ପ ଏବଂ ବାଣିଜ୍ୟରେ ସାଧାରଣ ଫଳ ପାଇପାରନ୍ତି। କାର୍ଯ୍ୟସ୍ଥଳରେ ବରିଷ୍ଠଙ୍କ ଠାରୁ ଚାପ ଏବଂ ଘରେ ଚାଲୁଥିବା ମତଭେଦ ସାମାଜିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କ ଏକାଗ୍ରତା ଭଙ୍ଗ କରିପାରେ। ଆପଣଙ୍କ ଠାରୁ ଋଣ ନେଇଥିବା ବ୍ୟକ୍ତି ଯଦି ଆପଣଙ୍କୁ ପଇସା ନ ଫେରାଉଥାଏ, ତେବେ ଆଜିର ଦିନରେ ସେ ହୁଏତ ଆପଣଙ୍କ ଋଣ ଶୁଝିପାରେ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ରହୁଛି। ସନ୍ଧ୍ୟାବେଳେ କିଛି ବିଶେଷ ଯୋଜନା କରନ୍ତୁ ଏବଂ ତାହାକୁ ଯେତେ ପ୍ରେମ ପ୍ରବଣ କରିପାରିବେ ସେତିକି କରନ୍ତୁ। ଯେଉଁମାନେ କଳା ଏବଂ ରଙ୍ଗମଞ୍ଚ ଠାରୁ ଜଡ଼ିତ ଅଛନ୍ତି ସେମାନଙ୍କୁ ନିଜର କୌଶଳ ଦେଖାଇବାର ସୁଯୋଗ ମିଳିପାରେ। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି ତାହେଲେ ଅନ୍ୟମାନଙ୍କ ପରାମର୍ଶ ମାନନ୍ତୁ। ଯଦି ଆପଣ ନିଜ ଜୀବନସାଥୀଙ୍କ ଠାରୁ ସ୍ନେହର ଆଶା ରଖୁଛନ୍ତି ତାହେଲେ ଆଜିର ଦିନ ଆପଣଙ୍କ ସବୁ ଆଶା ପୂରଣ ହୋଇପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ପାରଦର୍ଶୀ ଏବଂ ପାଟଳ। ବିଛା ରାଶି, ଏକାଦଶରେ ଚନ୍ଦ୍ରଙ୍କ ଚଳନ ହେତୁ କାର୍ଯ୍ୟସିଦ୍ଧି ସହିତ ମାନ ସମ୍ମାନ ପ୍ରାପ୍ତି କରିପାରନ୍ତି। ସାଂସାରିକ ଉନ୍ନତି କରିପାରିବେ। ଚାକିରିରେ ସମ୍ମାନ ବଢ଼ିବ। କଳା, ବିଜ୍ଞାନ ଏବଂ ବାଣିଜ୍ୟର ଉତ୍ତମ ଫଳ ପାଇପାରନ୍ତି। ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବା ମାନସିକ ଚାପକୁ ସୃଷ୍ଟି କରିପାରେ। ଏହିପରି ବିଚାର ଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଏହା ସମୟକୁ ନଷ୍ଟ କରିପାରେ। ଆପଣଙ୍କ କ୍ଷମତାକୁ କମ୍ କରି ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ ଆଜି ସେମାନେ ଲାଭବାନ ହୋଇପାରନ୍ତି। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ହେବେ। ଆପଣଙ୍କ ପ୍ରିୟାଙ୍କ ଅଧିକ ଆଶା ଯୋଗୁଁ ପ୍ରେମ ସମ୍ପର୍କରେ ବାଧା ଆସିପାରେ। କିଛି ସହକର୍ମୀ କିଛି କଥାକୁ ନେଇକି ଆପଣଙ୍କ କାର୍ଯ୍ୟଶୈଳୀ ଠାରୁ ଦୁଃଖୀ ରହିପାରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଜଣାଇ ପାରିବେ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ପରିଣାମ ଆପଣଙ୍କ ଆଶା ଅନୁସାରେ ଆସୁନାହିଁ, ତାହେଲେ ନିଜର ଯୋଜନାକୁ ପୁଣି ଥରେ ବିଶ୍ଳେଷଣ କରନ୍ତୁ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ଜୀବନସାଥୀର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଦୁଧିଆ ରଙ୍ଗ ଏବଂ ଧଳା ରଙ୍ଗ। ଧନୁରାଶି, ଦଶମରେ ଚନ୍ଦ୍ରଙ୍କ ପାରଗମ ହେତୁ କର୍ମକ୍ଷେତ୍ର ଅନୁକୂଳ ବାତାବରଣ ରହିବ। ସାଂସାରିକ ସୁଖ ସମ୍ମାନ ପାଇପାରନ୍ତି। ରାଜନୀତିରେ ଲୋକପ୍ରିୟତା ବୃଦ୍ଧି ପାଇବ। ବାଣିଜ୍ୟରେ ଉତ୍ତମ ଆୟ ହୋଇପାରେ। ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ଦେବ। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରନ୍ତି, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପାରେ। ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଏହା ଏକ ଉତ୍ତମ ସମୟ ରହିଛି। ଆଜି ଆପଣ ଏବଂ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଆଉ କେହି ଆସିପାରନ୍ତି। ଆପଣଙ୍କୁ ଉତ୍ତମ ପରିଣାମ ପାଇବା ପାଇଁ ନିଜ ଆଡ଼ୁ ପ୍ରୟାସ କରିବା ଆବଶ୍ୟକ ରହୁଛି। ଖରାପ ସଙ୍ଗରେ ରୁହନ୍ତୁ ନାହିଁ, ନଚେତ୍ ନିଜର ପ୍ରତିଷ୍ଠା ହରାଇ ବସିବେ। ତେଜରାତି ଜିନିଷ କିଣାକୁଣିକୁ ନେଇକି ଆପଣଙ୍କ ଜୀବନସାଥୀ ସହିତ ବିବାଦ ହୋଇପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 4। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ ଏବଂ ଧୂସର। ମକର ରାଶି, କୃଷ୍ଣପକ୍ଷ ନବମରେ ଚନ୍ଦ୍ରଙ୍କ ଚଳନ ହେତୁ କାର୍ଯ୍ୟରେ ଅସହଯୋଗ ମନେ କରିପାରନ୍ତି। ସାଂସାରିକ ଅଭାବ ଅସୁବିଧା ରହିପାରେ। ଚାକିରିରେ ଅବହେଳା କରିପାରନ୍ତି। ପରିବହନ ବା ବାଣିଜ୍ୟ ମନ୍ଥର ଗତିରେ ଚାଲିବ। ଶାରୀରିକ ଲାଭ ପାଇଁ ବିଶେଷ କରିକି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଏବଂ ଯୋଗରେ ଆଶ୍ରିତ ହୁଅନ୍ତୁ। ଆଜି ସୃଜନାତ୍ମକ ବିଚାର ପ୍ରୟୋଗ କରିକି ବେଶୀ ଟଙ୍କା ରୋଜଗାର କରନ୍ତୁ। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣ ସମାରୋହର ନିମନ୍ତ୍ରଣ ପାଇଁ ଖୁସି ଅନୁଭବ କରିବେ। ସେ ଆପଣଙ୍କ ଆଶା ପୂରଣ କରିବେ ଏବଂ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହେଉଥିବା ଦେଖିବାକୁ ପାଇପାରନ୍ତି। ଆପଣଙ୍କ ସତ୍ୟପ୍ରିୟ ଏବଂ ସତର୍କ ବାହିନୀ ପ୍ରେମରେ ଯାଦୁ କରିବାର ମୁଖ୍ୟ କାରଣ ରହିଛି। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମିଳିପାରେ। ଦିନ ଶେଷରେ ଆଜି ଆପଣ ଆପଣଙ୍କ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କ ମୁଣ୍ଡଟି ଖରାପ ହୋଇପାରେ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବା ନା କ'ଣ? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରୁଛନ୍ତି ଏବଂ ଆପଣ ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠାରୁ ଭଲ ଘଟଣା ଯାହା ମଧ୍ୟ ଘଟିସାରିଛି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 4। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ ଏବଂ ଧୂସର। କୁମ୍ଭ ରାଶି, ଅଷ୍ଟମରେ ଚନ୍ଦ୍ରଙ୍କ ଚଳନ ହେତୁ କର୍ମକ୍ଷେତ୍ରରେ ପ୍ରତାରଣା ପାଇପାରନ୍ତି। ସାଂସାରିକ ଚିନ୍ତାଜନକ ସ୍ଥିତି ରହିବ। ରାଜନୀତିରେ ଶତ୍ରୁ ବୃଦ୍ଧି ଘଟିପାରେ। ପରିବହନ ଏବଂ ବାଣିଜ୍ୟରେ ହାନି ହୋଇପାରେ। ଅନ୍ୟମାନଙ୍କୁ ଆଲୋଚନା କରି ସମୟ ଖରାପ କରନ୍ତୁ ନାହିଁ, କାରଣ ତାହାର ଦୁଷ୍ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କ ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଲାଭ ଭଲ ହୋଇପାରେ। ଘରୋଇ ବିଷୟ ଉପରେ ଅଧିକ ଧ୍ୟାନ ଦେବା ପାଇଁ ଆପଣଙ୍କ ବହୁତ ଉଚିତ ରହୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିର ଭାବଦାମୀ ପ୍ରମାଣିତ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କେଉଁଠିକୁ ବୁଲାବୁଲି କରି ନିଜ ପ୍ରେମ ଜୀବନରେ ନୂତନ ଉର୍ଜା ଭରିପାରିବେ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କୁ କୌଣସି ଭଲ ଖବର ମିଳିପାରେ। ପଦୋନ୍ନତି ହେବାର ଅଧିକ ସମ୍ଭାବନା ରହୁଛି। ଆପଣ ନିଜର ଖୁସି ଦ୍ୱିଗୁଣା କରିବା ପାଇଁ ସହକର୍ମୀଙ୍କୁ ଜଣାଇ ପାରନ୍ତି। ଆଜି ଅକାରଣରେ ଆପଣ କାହା ସହିତ ଯୁକ୍ତିତର୍କ କରିପାରନ୍ତି। ଏହାଦ୍ୱାରା ଆପଣ ଆପଣଙ୍କ ସମୟ ହିଁ ନଷ୍ଟ କରୁଛନ୍ତି ବୋଲି ଆପଣ ଜାଣିପରେ ଦୁଃଖୀ ଅନୁଭବ କରିବେ। ଆପଣଙ୍କ ଜୀବନସାଥୀ କାରଣ ଆପଣ ଅନୁଭବ କରିବେ କି ସ୍ୱର୍ଗ ହିଁ ପୃଥିବୀରେ ରହିଛି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 2। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ରୂପେଲି ଏବଂ ଧଳା। ମୀନ ରାଶି, ସପ୍ତମ ଭାବରେ ଚନ୍ଦ୍ରଙ୍କ ଗତିଶୀଳ ହେତୁ କର୍ମକ୍ଷେତ୍ର ସହଯୋଗ ପାଇ ଆଗେଇ ଚାଲିପାରନ୍ତି। ସାଂସାରିକ ସମସ୍ୟାରୁ ମୁକ୍ତି ପାଇପାରିବେ। ପରିବହନ ଏବଂ ବାଣିଜ୍ୟରେ ସନ୍ତୋଷଜନକ ଫଳ ମିଳିପାରେ। ସ୍ୱାସ୍ଥ୍ୟଟି ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ହୋଇପାରନ୍ତି। ଆପଣଙ୍କ ଆକର୍ଷିତ ଏବଂ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ପ୍ରେମ ସମ୍ପର୍କରେ କୌଣସି ପ୍ରକାର ଚାପ ପକାଇବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ନୂତନ ଆରମ୍ଭ ହୋଇଥିବା ଯୋଜନା ଆପଣଙ୍କ ଆଶା ଅନୁସାରେ ପରିଣାମ ଦେବ ନାହିଁ। ଆଜି ପରିବାର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କରାଗଲେ ମଧ୍ୟ ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିପାରନ୍ତି ଏବଂ ଅବସର ସମୟ ନିଜର କୌଣସି ରୁଚି ପୂର୍ଣ୍ଣ କରି ସମୟ ଅତିବାହିତ କରିପାରିବେ। ସମ୍ଭବ ଅଛି କି ଆପଣଙ୍କ ଜୀବନସାଥୀଙ୍କ କାରଣରୁ ଆପଣଙ୍କ ପ୍ରତିଷ୍ଠାନକୁ ମଧ୍ୟ କ୍ଷତି ଆସିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଖଇରିଆ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ଦେଶ, ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.